ମାଲକାନଗିରିରେ ଚାଇଲ୍ଡ ଲାଇନ୍ ଦ୍ୱାରା 12 ଜଣ ନାବାଳିକା ଉଦ୍ଧାର ହୋଇଛନ୍ତି। ମାଲକାନଗିରି ସହରରୁ ସମସ୍ତ 12 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଘଟଣାସ୍ଥଳରୁ ଠିକାଦାର ଫେରାର ହୋଇଯାଇଛି। ଏ ନାବାଳିକାମାନଙ୍କୁ ଏମ୍ଭି ଅଣାଅଶୀ ଥାନା ପୁଷୁଗୁଡ଼ା ଗାଁକୁ କୌଣସି ଠିକା କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନିଆଯାଉଥିଲା ବୋଲି ଶିଶୁମାନେ ପ୍ରକାଶ କରିଛନ୍ତି। ସେମାନେ 7-9 କୁ କିଏ ଗୋଟେ କଣ୍ଟ୍ରାକ୍ଟର ତାଙ୍କୁ ନେଉଥିଲା କାମ କରିବା ପାଇଁ। ଆଉ ମୁଁ ଦେଖିକି ସେମାନଙ୍କୁ ପଚରା ପଚରି କଲା ପରେ ସେମାନେ ଡରୁଥିଲେ, କହୁନଥିଲେ, ତଥାପି କହିଲେ। କହିଲା ପରେ ଆମେ ସେମାନଙ୍କୁ ଏବେ ଆମ ଅଫିସକୁ ନେଇକି ଯାଉ, ଚାଇଲ୍ଡ ଲାଇନ୍ ଅଫିସକୁ ନେଇଛୁ। ତାପରେ ଆମେ ସେମାନଙ୍କୁ CWC ପ୍ରଡ୍ୟୁସ୍ କରିବୁ। କଲାପରେ CWC ମ୍ୟାଡ଼ାମ୍, DCPO ସେ ତାହା ଯାହା ଡିସିସନ୍ ଦେବେ ସେ ଅନୁସାରେ ଯାହା ହେବ ସେମାନେ